ସେଇଠି ମୋର ମୋସନ୍ ପ୍ରଡକ୍ସନ୍ ଆମେ ଡିସାଇଡ଼୍ କଲୁ କି ଆମେ ତାଙ୍କୁ କମ୍ପ୍ଲିଟଲି ବ୍ୟାନ୍ କରୁଛୁ। ଆମେ ଆମ କୌଣସି ପ୍ରୋଜେକ୍ଟରେ ଆମେ ତାଙ୍କୁ ନେବୁନି। ଯିଏ କଳାକୁ ସମ୍ମାନ ଦେଇପାରିନି, ତାହେଲେ ତାଙ୍କ ସହିତ କ'ଣ, କଳାର ତ ସଂଜ୍ଞା ହିଁ ସେମାନେ ଭୁଲି ଯାଇଛନ୍ତି। ତେଣୁ ତାଙ୍କ ସହିତ କାମ କରିବାର କିଛି ତାତ୍ପର୍ଯ୍ୟ ନାହିଁ। ଆସ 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 ମୋର ସରଗତରା। ସେ ଜଣଙ୍କ ଗୀତ ନୁହଁ, ସେ ହେଉଛନ୍ତି ଫେମସ୍ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ବହୁତ ଫେମସ୍ ଗୀତ, ଯେଉଁଟାକି ଆମେ ଛୋଟବେଳୁ ପ୍ରାୟ ସମସ୍ତେ, ମାନେ ଗୋଟେ ଭଜନ କହିଲା ମାନେ ସେଇଟା ଗୋଟେ ରିଫ୍ଲେକ୍ଟ କରେ ଆମର ଜଗନ୍ନାଥ ସଂସ୍କୃତିକୁ। ତେଣୁ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖିଲି, ମୁଁ ଆକ୍ଚୁଆଲି ସକ୍ ହେଇଗଲି କି ମାନେ ଏଇ ଟାଇପ୍ର କଟାକ୍ଷ ବା ବ୍ୟଙ୍ଗାତ୍ମିକ ହିସାବରେ ଯେଉଁ ରେପ୍ରେଜେଣ୍ଟେସନ୍ କରିଛନ୍ତି। ମୋତେ ବି ବହୁତ ଦୁଃଖ ଲାଗିଲା କି କ'ଣ ପାଇଁ ନା ଓଡ଼ିଶା ହେଉଛି ଆମର ଗର୍ବ ଆଉ ଓଡ଼ିଆ ହେଉଛି ଆମ ପରିଚୟ। ତେଣୁ ଆଉ ଓଡ଼ିଆର ଯେଉଁ ସର୍ବୋତ୍ତମ ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ଗୁଣଗାନକୁ ଯଦି ଆମେ କଟାକ୍ଷ କରୁଛେ, ତାର ମାନେ ଏଇଟା ଓଡ଼ିଆର ଅସ୍ମିତାକୁ ଆମେ କଟାକ୍ଷ କଲା ପରିକା ଲାଗିଲା। ତେଣୁ ମୁଁ ଆଜ୍ ଏ ସେନ୍ସିବଲ୍ ତ କହିବିନି, ମୁଁ ଆଜ୍ ଏ ରେସ୍ପନ୍ସିବଲ୍ ଓଡ଼ିଆ ପ୍ରଡ୍ୟୁସର ପୂର୍ବରୁ ଓଡ଼ିଆ ହିସାବରେ ମୋତେ ସେଇଟା କେଉଁଠି ଗୋଟେ ବହୁତ ଖରାପ ଲାଗିଲା କି ଏମିତି ଆର୍ଟିଷ୍ଟ ହେଇକି ଗୋଟେ ଆର୍ଟକୁ ଏଇ ଟାଇପ୍ର ମାନେ କଟାକ୍ଷ ହିସାବରେ ମଜାକ କରିବା, ସେଇଟା ବି ଠିକ୍ ନୁହଁ। ଆଉ that two ବି ଆପଣ ଗୋଟେ ଭଜନକୁ କରୁଛନ୍ତି, ଭଗବାନଙ୍କର ଗୋଟେ ଇମୋସନକୁ କରୁଛନ୍ତି, ଗୋଟେ ଗୁଣଗାନକୁ କରୁଛନ୍ତି ତାକୁ। ତେଣୁ ତାକୁ ଦେଖିକି ଆମେ ଜେପି ମୋସନ୍ ପ୍ରଡକ୍ସନ୍ ଆମେ ଡିସାଇଡ଼୍ କଲୁ କି ଆମେ ତାଙ୍କୁ କମ୍ପ୍ଲିଟଲି ବ୍ୟାନ୍ କରୁଛୁ। ଆମେ ଆମ କୌଣସି ପ୍ରୋଜେକ୍ଟରେ ଆମେ ତାଙ୍କୁ ନେବୁନି କି କୌଣସି କାମରେ ତାଙ୍କୁ, ଆଟଲିଷ୍ଟ ତାଙ୍କୁ ଆମେ ୟୁଜ୍ କରିବୁନି, ଯେପର୍ଯ୍ୟନ୍ତ ସେଇଟା ଗୋଟେ ମାନେ ଆମର ଓଡ଼ିଶାର ଯେଉଁ ଗର୍ବକୁ ଯେଉଁଟାକି ମାନେ ହର୍ଟ କରିଛି। ତେଣୁ ସେଇ ହିସାବରେ ଆମେ ଡିସାଇଡ଼୍ କଲୁ କି ଆମେ ତାଙ୍କୁ ବ୍ୟାନ୍ କରୁଛୁ। ଜେପି ମୋସନ୍ ପ୍ରଡକ୍ସନ୍ ତାଙ୍କୁ ଟୋଟାଲି ବ୍ୟାନ୍ କରୁଛି, ଲାଇଫ୍ ଲଙ୍ଗ୍ ଆମେ ତାଙ୍କ ସହିତ କେବେ କାମ କରିବୁ ନାହିଁ। ମେ ବି ଏବେ ତ ଜାଣିନୁ, ଆମେ ତ ଏମିତି ତ କାମ କରିନୁ, କିନ୍ତୁ ଯାହା ବି ଆମର ଗୋଟେ ଥିଲା ତାଙ୍କ ପ୍ରତି ଗୋଟେ ଇଏରେ କି ଆଗକୁ ଫ୍ୟୁଚର୍ରେ କିଛି ଗୋଟେ ପ୍ରୋଜେକ୍ଟରେ ଆସିଲେ ଆସୋସିଏଟ୍ ହେବା ପାଇଁ, କିନ୍ତୁ ସେଇ ଜିନିଷକୁ ଆମେ ଏବେ ଟୋଟାଲି ବନ୍ଦ କରିଦେଉଛୁ। ଅନେକ ଜାଗାରେ ତାଙ୍କ ନାଁରେ ଏଫଆଇଆର ବି ଲଞ୍ଚ କରାଯାଉଛି। ଆଜ୍ଞା। ତ କ'ଣ ଲାଗୁଛି, ହିମାନ ଆଗକୁ ସୁଧରିବେ ନା ଏମିତି? ନାଇଁ, ସେଇଟା ତ ତାଙ୍କ ପର୍ସନାଲ୍। ମୁଁ କାହାକୁ ମାନେ ସେଇଟା ତାଙ୍କ ପର୍ସନାଲ୍, ମୁଁ କାହାକୁ କହୁନି କି ସୁଧରିବେ। ସୁଧରିବା ପାଇଁ ମୁଁ କିଏ? ମୋର ଗୋଟେ କ୍ୱେଶ୍ଚିନ୍ ହେଲା କି ଯଦି ଆପଣ ଜଣେ ଆର୍ଟିଷ୍ଟ ଆଉ ଆପଣଙ୍କର ଆଉ ଗୋଟେ କଳାକୁ ଆପଣ ଏଇଟା ଏଇ ହିସାବରେ କରୁଛନ୍ତି, ସେଇଟା ଠିକ୍ ନୁହଁ। ଗୋଟେ ଇଣ୍ଡଷ୍ଟ୍ରିରେ ଆପଣ ରହୁଛନ୍ତି, ଆପଣଙ୍କର ଗୋଟେ ଫାର୍ଷ୍ଟ ମୋଟୋ ହେଲା କି କଳା ଓ ସଂସ୍କୃତିକୁ ଆଗ ଦେଖେଇବେ। ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ଏଇଟା ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ ଯେଉଁଟା ହେଲା, ତାର ମୁଖ୍ୟ ଯେଉଁ ଉଦ୍ଦେଶ୍ୟ ହେଉଛି କି ଆପଣ କଳା ସଂସ୍କୃତିକୁ ନେଇକି ଆପଣ କେମିତି ଗ୍ଲୋବାଲି ଆପଣ ତାକୁ ପରିଚୟ ଦେବେ। ତେଣୁ ସେଇଟା ଗୋଟେ ମାନେ ଇଭେନ୍ ଶୋଇଥିଲା ଟାଇମ୍ରେ ବି ଜଣେ ଆର୍ଟିଷ୍ଟର ବି ସେଇଟା ମାନେ ମୁଣ୍ଡକୁ ଫାର୍ଷ୍ଟ ଷ୍ଟ୍ରାଇକ୍ କରିବ। ଆଉ ଯେତେବେଳେ ଆପଣ ଦେଖୁଛନ୍ତି, ମୁଁ ଜାଣିନି କେଉଁ ଷ୍ଟେଜ୍ରେ ସେଇ ଟାଇପ୍ର କନଭରସେସନ୍ କି ଯେମିତି ଚାଲିଛି, କିନ୍ତୁ ଯେତେବେଳେ କ୍ଲିପ୍ଟା ଦେଖିଲି, ମାନେ ଦେଖିଲି ଗୋଟେ ଇରେସ୍ପନ୍ସିବୁଲ୍ ଓଡ଼ିଆ ର ମାନେ ବ୍ୟବହାର କରିଛନ୍ତି ସେଇ ଯେଉଁ କ୍ଲିପ୍ରେ ଦେଖିଲି, ତେଣୁ ସେଇଟା ଗୋଟେ ହଟ୍ ଲାଗିଲା। ତେଣୁ ମୋତେ ସେମିତି କିଛି ପର୍ସନାଲ୍ ନାହିଁ କି ମୁଁ ତାଙ୍କୁ ଚେଞ୍ଜ କରିବି, ସେମିତି ନାହିଁ। He is a very mature person, ତ ଅଫକୋର୍ସ। କିନ୍ତୁ ଏଠି ଦୁଇ ଜଣ ଅଛନ୍ତି, ରୁକୁସୁନା ଆଉ ହ୍ୟୁମାନ ସାଗର। ଆଜ୍ଞା। ଆପଣ କେବଳ ହ୍ୟୁମାନ ସାଗରଙ୍କୁ? ମୁଁ ତ ରୁକୁସୁନା, ମୁଁ ତ ତାଙ୍କୁ ଜାଣି ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଡାଇଗ୍ରାମ ମୁଁ ଶୁଣିଲି, ତାପରେ ମୁଁ ଜାଣିଲି ତାଙ୍କ ନାଁ ରୁକୁସୁନା ବୋଲି। ତେଣୁ ତାଙ୍କ ସହିତ ମୋତେ ସେମିତି କିଛି ଇଏ ନାହିଁ। ମୋତେ ଲାଗିଲା କି ମାନେ as a respect to our fellow artist, ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ଏତେ ମାନେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ମୋତେ ଖରାପ ଲାଗିଲା କି ମୁଁ ଆଟଲିଷ୍ଟ ମାନେ ତାଙ୍କ ସହିତ କାମ କରିପାରିବି ନାହିଁ। ସେଇଟା ହେଉଛି କଥା। ଆଗରୁ କେବେ ତାଙ୍କ ସହିତ କିଛି ସମୟ ଆପଣ ବିତେଇଛନ୍ତି? ନା, କିଛି ନାହିଁ। ଏଇଟା ଗୋଟେ ମାନେ ଏଇଟା ଆମେ ସେମିତି କିଛି ନାହିଁ କି ମେ ବି ଏଇଟା ମୋର ଆଉ କମ୍ପ୍ଲିଟଲି ମୋର ପର୍ସନାଲ୍ ଚଏସ୍, ମୋ ପ୍ରଡକ୍ସନ୍ ହାଉସ୍ର ପର୍ସନାଲ୍ ଚଏସ୍ କି ନାହିଁ, ଆମେ ଏତିକି ସେନ୍ସିବୁଲ୍ ଆଉ ରେସ୍ପନ୍ସିବୁଲ୍ ହେବୁ କି ଯିଏ ଆଟଲିଷ୍ଟ ଯିଏ। କଳା ସଂସ୍କୃତିକୁ ଏମିତି ମଜା କରିପାରେ, ତାହେଲେ ଆମେ ସେଇ ଟାଇପ୍ର ମଜାକ ଆମେ ସହିବୁ ନାହିଁ ଆଉ ଆମେ ଆଗକୁ ବି କାମ କରିବୁ ନାହିଁ। Because ଯିଏ କଳାକୁ ସମ୍ମାନ ଦେଇପାରୁନି, ତାହେଲେ ତାଙ୍କ ସହିତ କ'ଣ, କଳାର ତ ସଂଜ୍ଞା ହିଁ ସେମାନେ ଭୁଲି ଯାଇଛନ୍ତି। ତେଣୁ ତାଙ୍କ ସହିତ କାମ କରିବାର କିଛି ତାତ୍ପର୍ଯ୍ୟ ନାହିଁ ସେଇଟା। ଆଉ ଗୋଟେ କଥା ଉଠିବ ଯେ ଏଠି ଆପଣଙ୍କର ଆଗରୁ ତାଙ୍କ ସହିତ କିଛି ଶତ୍ରୁତା ଥିଲା କି? ନଥିଙ୍ଗ, କିଛି ନାହିଁ। ତ ଏଇଟା ମାନେ ଏଇଟା ସିଚୁଏସନାଲ ମୋତେ ଲାଗିଲା କି ନାଇଁ, ଏଇଟା I think we should stay away. ତାହେଲେ ସେଇ ଗୀତରେ ତ ରୁକୁସୁନା ଗୀତ, ମାନେ ସେଇଟାକୁ କଦର୍ଥ କରୁଥିଲେ। ତ ଯିଏ କଦର୍ଥ କରୁଛି, ତା ସହିତ ବି ଏନ୍ଜୟ ବି କରୁଛନ୍ତି ଦୁଇ ଜଣ। ତ ଆମେ ଯେନ୍ ଇଏରେ, ଯେଉଁ ଭିଡ଼ିଓ ଇଏରେ ଗୋଟେ ଜିନିଷ କରିବା କି ମାନେ ଚୋର ଆଉ ଚୋର ସହିତ ଛିଡ଼ା ହେବି ସେମ୍ ଜିନିଷ, ତେଣୁ ତ ଆପଣଙ୍କ କହିବା କଥା ଯେ ସେଠି ହ୍ୟୁମାନ ସାଗର ନିଜେ ମନା କରିବାର ଥିଲା ଯେ ସେମିତି ମନା କରିବେନି। କରିବା ସେ ଆଟଲିଷ୍ଟ ସେଇ ଟାଇପ୍ର ମାନେ ବ୍ୟଙ୍ଗାତ୍ମକ ସେଇ ଭାବନାକୁ କରିବାର ନଥିଲା। ତ ମୁଁ ବି ରିକ୍ୱେଷ୍ଟ କରିବି କି ଆଗକୁ ସେମିତି ନ କରନ୍ତୁ। କ'ଣ ପାଇଁ ସେମାନେ, ଆପଣ ଭାବନ୍ତୁ, ଯଦି ସିଏ ଟାଇପ୍ର, ସିଏ ଯଦି ଏଇ ଟାଇପ୍ର ମାନେ କଟାକ୍ଷ କରୁଛନ୍ତି, ତ ସିଏ ବି ସେଇ ଲେଭେଲର ଗୀତ ବି ଗାଉଛନ୍ତି। ମୁଁ ଯଦି ତାଙ୍କୁ କହିବି କି ସିଏ ପାନ ଛାପ ପରିକା ଗୀତ ଗାଉଛନ୍ତି, ସୁପାରି କ୍ୟାଟେଗୋରୀର ଗୀତ ଗାଉଛନ୍ତି, ତାଙ୍କୁ କେମିତି ଲାଗିବ? ତ ଗୋଟେ କଳା ଆଉ ଆର୍ଟ ଆଉ ମାନେ କଳାକାରଙ୍କୁ ସମ୍ମାନ ଦେବା କଥା। ତ ମୋ ପଏଣ୍ଟଟା ହେଲା ସେଇଆ। ଆଉ ଯଦି ବା ତାଙ୍କର କେଉଁ ସିଚୁଏସନ୍ ସେମାନେ କରିଛନ୍ତି, ସେଇଟା ମୁଁ ଜାଣିନି, ବଟ୍ ଏଇଟା ଗୋଟେ କଲ୍ ଥିଲା କି ନାଇଁ, ଜେପି ମୋସନ୍ ତାଙ୍କୁ ବ୍ୟାନ୍ କରୁଛି। ତାଙ୍କ କହିବା କଥା ଉଠିଛି ଯେ ସେ ଗୀତଟାକୁ ମାନେ ଫାଙ୍କା ଟାଇମରେ ବସିଥିଲେ ଆଉ ସେତେବେଳେ ସିଏ କହୁଥିଲେ ଯେ ଆମେ ଯଦି ତାଙ୍କ ଭଏସରେ ଯଦି ଏଇ ଗୀତଟାକୁ ଗାଇବା, ତାହେଲେ କେମିତି ଗାଇବା? ଆଚ୍ଛା, ମାନେ ଆପଣ ମାନେ ଭଗବାନଙ୍କୁ ଆପଣ ଥଟ୍ଟା ମଜା କରିପାରିବେ କେଉଁ ଟାଇପ୍ର? ଯିଏ ଗୀତ ଗାଇଛନ୍ତି ଆପଣ ଜଗନ୍ନାଥ ହେଉଛନ୍ତି ସିଏ ମାନେ ମହାପ୍ରଭୁ। It is equal to that. ଆପଣ ମାନେ ଆପଣ ବାପାଙ୍କର ଗୁଣଗାନ ବି ସେମିତି କରୁଛନ୍ତି, କେଉଁ ସାମ୍ନାରେ ତ ଗୁଣଗାନ କରିପାରିବେନି। ତେଣୁ ଗୋଟେ କଳା ସଂସ୍କୃତି, ଜଗନ୍ନାଥ ଠାକୁର ହେଉଛନ୍ତି ଆମ କଳା ସଂସ୍କୃତି ପ୍ରତୀକ। ନାଇଁ, ସେ କହିଛନ୍ତି ଯେ ମିମିକ୍ରି ଯଦି ଅଲଗା ସିଙ୍ଗରଙ୍କ ଭଏସରେ ମାନେ ଆମେ ଏଇ ଗୀତଟାକୁ କେମିତି ମିମିକ୍ରି କରିବା, ତ ସେଇଥିପାଇଁ ସେ କରିଛନ୍ତି। ତାଙ୍କର ଯୋଉ କ୍ୟାଟେଗୋରୀର ଗୀତ ଅଛି, ସେମାନେ ସେଇ ଟାଇପ୍ର ମିମିକ୍ରି କରନ୍ତୁ ନା, ଯୋଉଟାକି ଜଗନ୍ନାଥ ସଂସ୍କୃତିକୁ ଯୋଉଟା ସେଇଟା କରିବା ଠିକ୍ ନଥିଲା। ପାନ ଛାପର ଗୀତ ପାନ ଛାପର ମିମିକ୍ରି କରନ୍ତୁ। ତେଣୁ ସେଇ ଟାଇପ୍ର ଗୋଟେ ମାନେ ଲାଗେ ଇମୋସନାଲ ଆଟାଚମେଣ୍ଟ ଅଛି ଗୋଟେ ଜିନିଷର, ତେଣୁ ପୂର୍ବରୁ ବି ହ୍ୟୁମାନ ସାଗର ଗୋଟେ ଜଗନ୍ନାଥଙ୍କ ଗୀତକୁ ନେଇକି ବିବାଦରେ ପଡ଼ିଥିଲେ। ବି ସେଇ ଜଗନ୍ନାଥଙ୍କ ମାନେ ଭଜନ ଗାଇବାକୁ ମନା କରିଦେଉଛନ୍ତି। ନାଇଁ, ସେଇଟା ତାଙ୍କ ପର୍ସନାଲ ଚଏସ୍। ତେଣୁ ସେଟା ମୁଁ ତ କହିବିନି କି ସେ ଭଜନ ଗାଆନ୍ତୁ ନ ଗାଆନ୍ତୁ। ସେଟା ତ I will not tell that କି ଫୋର୍ସ that. କିନ୍ତୁ ଗୋଟେ ଜିନିଷ ହେଲା କି ଆପଣ ସବୁବେଳେ ରହିବା କଥା କି ପ୍ରୋଟେକ୍ଟିଭ ଆବାଉଟ୍ your culture. ଆଉ ବିଙ୍ଗ ଏ ୟଙ୍ଗ ପ୍ରଡ୍ୟୁସର ଆଉ ସେନ୍ସିବଲ୍ ପ୍ରଡ୍ୟୁସର, ମୋର ଫର୍ଷ୍ଟ ପ୍ରୋଟେକ୍ଟିଭ ହେଲା କି how do I protect my, ମୋ ଦ୍ୱାରା ଯେତିକି ସକ୍ଷମ ହେଇପାରେ, ମୋ କଲଚରକୁ ମୁଁ ସେତିକି ଲେଭେଲକୁ ନେବା ପାଇଁ ଚାହିଁବି। ତେଣୁ ସେଇଟା ହିଁ ମୋର ପ୍ରୟାସ ରହିବ ସବୁବେଳେ। ଆଗକୁ କ'ଣ ଆମେ ଦେଖିବୁ ଯେ ଦମନ ପ୍ରଡ୍ୟୁସର ତାଙ୍କ ନାଁରେ କିଛି ଏଫଆଇଆର କରୁଛନ୍ତି କି, ଏମିତି କିଛି କରୁଛନ୍ତି କି? ମୁଁ ଏଫଆଇଆର, ମୁଁ କାହାର ହାର୍ମ ବି କରେନି। ଏଇଟା ମୋର ପର୍ସନାଲ କଲ୍ ପ୍ରଡକ୍ସନ୍ ହାଉସ୍ର କି we will not work with these artist in any time, in any future. ଆପଣ ଅନ୍ୟମାନଙ୍କୁ ଇଣ୍ଡଷ୍ଟ୍ରିରେ କିଛି କାହାକୁ ନା, ମୁଁ ସେଟା କାହାକୁ କହିବିନି। ସେଟା ମୋର ପର୍ସନାଲ ରିକ୍ୱେଷ୍ଟ, because ମୋତେ ସେଟା ହର୍ଟ ହେଲା, ତେଣୁ ମୁଁ ସେଟା ପର୍ସନାଲ କଲ୍ ନେଲି ଆଉ ସେଟା କାହାର ରିଲେସନ୍ ନାହିଁ। ବଟ୍ ୟା ପରେ ଯଦି ସେ କ୍ଷମା ମାଗି ଦିଅନ୍ତି, ତାପରେ ଆପଣ ସୁଯୋଗ ଦେବେ କି ଯଦି ସେ କ୍ଷମା? ମୁଁ ଦେଖ, ମୁଁ ସୁଯୋଗ ଦେବାକୁ କିଏ? I M not a କି ସେତିକି ବଡ଼ ଇଏ ନେଇ କି ମୁଁ ତାକୁ ସୁଯୋଗ ଦେବି। ଗୋଟେ ଜିନିଷ ହେଲା କି କଳା ସଂସ୍କୃତିରେ ଯଦି ସେ ଜାଣିପାରିଲେ କି ମୁଁ କେଉଁଠି ରହିକି ମୁଁ କଳାକୁ କେମିତି ସମ୍ମାନ ଦେଉଛି, ସେଇଟା ମୋ ପାଇଁ ଗୋଟେ ବଡ଼ ଗିଫ୍ଟ ତାଙ୍କ ତରଫରୁ ହେବ। କେମିତି ନାଇଁ, କାମ ଜିନିଷଟା ହେଲା କି ମଣିଷ ଯେଉଁଟାକୁ ଆଗ ସମ୍ମାନ ଦିଏ, ସେ ତା ସହିତ କାମ କରିବା ପାଇଁ ସେଇଟା ଭଲ ଲାଗେ, ତେଣୁ ଯଦି ଏ ଭିଡ଼ିଓ ହ୍ୟୁମାନ ସାଗର ଦେଖୁଥିବେ, ତାଙ୍କ ପାଇଁ ଡାଇରେକ୍ଟ କିଛି ମେସେଜ ଦେବେ? ମୁଁ ତ କହିବି କି ନାଇଁ, ଯେଉଁଟା ବି କଲେ ଭଲ ଲାଗିଲାନି। ଏଇଟା ବହୁତ ଲୋକଙ୍କୁ ହର୍ଟ ହେଇଛି। ତେଣୁ try to give respect to ଆମର ଯେଉଁ କଳା ସଂସ୍କୃତି ଅଛି, ତାଙ୍କୁ ସମ୍ମାନ ଦେବା ଶିଖନ୍ତୁ।